ଏହା ପୂର୍ବରୁ ଆମେ ଭିଡ଼ିଓରେ ଦେଖିଥିଲେ ଓଡ଼ିଶାରେ ସୋମବଂଶୀମାନଙ୍କର ଶାସନ, ଗଙ୍ଗବଂଶର ଶାସନ। ତ ଗଙ୍ଗବଂଶର ପତନ ପରେ ସୂର୍ଯ୍ୟବଂଶୀମାନେ ଶାସନ କରିବାକୁ ଆରମ୍ଭ କରିଥିଲେ ଓଡ଼ିଶାରେ। ଏହି ସୂର୍ଯ୍ୟବଂଶୀର ରାଜାମାନେ ଗଜପତି ଉପାଧିରେ ଭୂଷିତ ହୋଇଥିଲେ। କେଉଁ ଉପାଧିରେ? ନା ଗଜପତି ଉପାଧିରେ ସେମାନେ ଭୂଷିତ ହୋଇଥିଲେ। ତ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ହେଉଛନ୍ତି କପିଳେନ୍ଦ୍ର ଦେବ, ଯିଏକି 1435ରୁ 1467 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ହେଉଛନ୍ତି ସୂର୍ଯ୍ୟବଂଶର ପ୍ରତିଷ୍ଠାତା। ମନେ ରଖିବା, ଚତୁର୍ଥ ଭାନୁଦେବ। ଚତୁର୍ଥ ଭାନୁଦେବ କିଏ? ନା ଗଙ୍ଗବଂଶର ଶେଷ ରାଜା ହେଉଛନ୍ତି କିଏ? ନା ଚତୁର୍ଥ ଭାନୁଦେବ। ତାଙ୍କର ସେନାପତି ଥିଲେ କିଏ? ନା କପିଳେନ୍ଦ୍ର ଦେବ। ଭାନୁଦେବ ଅପୁତ୍ରିକ ଥିଲେ, ତାଙ୍କର ପୁତ୍ର ନଥିଲା। ସେଥିପାଇଁକି କପିଳେନ୍ଦ୍ର ଦେବ ନିଜର ଶକ୍ତି ବଳରେ ଏବଂ ପାତ୍ର ମନ୍ତ୍ରୀଙ୍କର ସମର୍ଥନ ଲାଭ କରିକି 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେହି ବର୍ଷଠାରୁ ହିଁ କପିଳାବ୍ଦର ପ୍ରଚଳନ ହୋଇଥିଲା। ସେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। କାହିଁକି ଦେଖିବା, ନା ଗଜପତି କ'ଣ? ନା କପିଳେନ୍ଦ୍ର ଦେବ ବିଶାଳ ଗଜ ବା ହସ୍ତି ବା ହାତୀ, ହସ୍ତି ସେନାର ଅଧିପତି ହୋଇଥିବାରୁ ଗଜପତି ଉପାଧି ଧାରଣ କରିଥିଲେ। ଗୌଡ଼ ବା ବଙ୍ଗ, ଏମିତି ଯଦି ମ୍ୟାପ୍ରେ ଆମେ ଦେଖିନେବା, ଏଇଠି ଅଛି ବଙ୍ଗ, ହେଲା, ବଙ୍ଗର କିଛି ଅଞ୍ଚଳ ଜୟ କରିଥିବାରୁ ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ, ହେଲା, ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ। ସେ କର୍ଣ୍ଣାଟକ ବା ଏଇଠାରେ ରହିଛି ବିଜୟନଗର ବା ବିଜୟନଗର, ବର୍ତ୍ତମାନର ବିଜୟନଗର ସାମ୍ରାଜ୍ୟ, ଯେଉଁଟା ବିଜୟନଗର ସାମ୍ରାଜ୍ୟ ଅଞ୍ଚଳ ବା କର୍ଣ୍ଣାଟକ ଅଞ୍ଚଳ ତଥା ବାହାମନି ରାଜ୍ୟର ପ୍ରାଚୀନ ରାଜଧାନୀ ଥିଲା କ'ଣ? ନା ଗୁଲବର୍ଗା, କଳବର୍ଗ, ବର୍ତ୍ତମାନ ଗୁଲବର୍ଗା, ୟାକୁ ଜୟ କରିଥିବାରୁ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧି ଧାରଣ କରିଥିଲେ। ସେ କିଭଳି ରାଜା ଥିଲେ ଦେଖିବା, ସେ ଜଣେ ପ୍ରଜାବତ୍ସଳ ରାଜା ଥିଲେ। ପ୍ରଜାମାନଙ୍କର ମଙ୍ଗଳ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ସେ ପ୍ରଜାମାନଙ୍କର ବିଭିନ୍ନ ଗୁହାରିକୁ ଶୁଣୁଥିଲେ, ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ। ସେ ପ୍ରଜାମାନଙ୍କ ଉପରୁ ଲବଣ ଆଉ କୌଡ଼ିକର ଉଠାଇ ଦେଇଥିଲେ, ହେଲା, ଲବଣ ଆଉ କୌଡ଼ିକର ଉଠାଇ ଦେଇଥିଲେ। ତାଙ୍କ ରାଜତ୍ୱ ସମୟରେ ସର୍ବସାଧାରଣ ବା ସବୁ ଜନତା, ତାଙ୍କ ଧନଜୀବନ ନିରାପଦ ଥିଲା, ଚୋରି ପରିବେଶ ହେଉନଥିଲା, ପ୍ରଜାମାନେ ଭାରି ସୁଖ ଶାନ୍ତିରେ ବସବାସ କରୁଥିଲେ। ସେ ସମୟରେ ରାଜ୍ୟର ଆର୍ଥିକ ଅବସ୍ଥା ବି ଭଲ ଥିଲା, କୃଷି ଆଉ ବାଣିଜ୍ୟର ବହୁତ ଉନ୍ନତି ହୋଇଥିଲା, ଲୋକମାନଙ୍କର ଆର୍ଥିକ ଅବସ୍ଥା ଭଲ ଥିଲା। ସେ କଳା ଆଉ ସାହିତ୍ୟର ପୃଷ୍ଠପୋଷକ ଥିଲେ, କେମିତି ଆମେ ଜାଣିବା? କାରଣ ସେ ତାଙ୍କ ସମୟରେ ଭୁବନେଶ୍ୱର ନିକଟରେ କପିଳେଶ୍ୱର ଶିବ ମନ୍ଦିର ନିର୍ମିତ ହୋଇଥିଲା। ସେ ଦୁଇଟି ଶାସନ କ'ଣ ଜାଣିବା? ସେତେବେଳେ କେବଳ ବ୍ରାହ୍ମଣମାନେ ଯେଉଁଠି ବସବାସ କରୁଥିଲେ ସେହି ଗ୍ରାମକୁ ଶାସନ ବୋଲିକି କୁହାଯାଉଥିଲା। ଆଉ ଅତୀତରେ ଓଡ଼ିଶାର ରାଜାମାନେ ବ୍ରାହ୍ମଣମାନଙ୍କୁ ପୃଷ୍ଠପୋଷକତା ଦେଖାଇବା ପାଇଁକି ସବୁ ଶାସନମାନ ବସାଉଥିଲେ। ତ ସେହି ସମୟରେ ଦୁଇଟି ଶାସନ ବସାଇଥିଲେ, କ'ଣ କ'ଣ? ଗୋଟେ ହେଲା କପିଳେଶ୍ୱରପୁର, ଆଉ ଗୋଟେ ହେଲା ଦାମୋଦରପୁର, ହେଲା, ମନେ ରଖିବ ଦୁଇଟି ଶାସନ। ତାପରେ ସେ ନିଜେ ପରଶୁରାମ ବିଜୟ ଗୋଟେ ସଂସ୍କୃତ ନାଟକ ରଚନା କରିଥିଲେ। କ'ଣ ରଚନା କରିଥିଲେ? ସେ ଗୋଟେ ପରଶୁରାମ ବିଜୟ ନାମକ ଗୋଟେ ସଂସ୍କୃତ ନାଟକ ରଚନା କରିଥିଲେ। ତାଙ୍କ ସମୟରେ ନୃସିଂହ ବାଜପେୟୀ ସଂସ୍କୃତ ଭାଷାରେ ସଂକ୍ଷେପ ଶାରୀରିକ ବର୍ତ୍ତିକା ନାମକ ଗୋଟେ ପୁସ୍ତକ ରଚନା କରିଥିଲେ। ପୁଣି ତାଙ୍କରି ସମୟରେ ସୁଦ୍ରମୁନି ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ଆଉ ଚଣ୍ଡୀପୁରାଣ ରଚନା କରିଥିଲେ। ତାଙ୍କ ସମୟରେ କ'ଣ କ'ଣ ଘଟିଥିଲା ଦେଖିଲେ। ସେ ତାପରେ 1467 ଖ୍ରୀଷ୍ଟାବ୍ଦରେ କୃଷ୍ଣା ନଦୀ ତୀରରେ, ଏଠି କୃଷ୍ଣା ନଦୀ ରହିଛି, ଏହି କୃଷ୍ଣା ନଦୀର ତୀରରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ କିଏ? ନା ହମ୍ବୀର, ସେ ଥିଲେ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର, ଆମେ ଜାଣିଲେ। ଦାକ୍ଷିଣାତ୍ୟ ବିଜୟରେ ସେ ପ୍ରମୁଖ ଭୂମିକା ବି ଗ୍ରହଣ କରିଥିଲେ, କିଏ? ନା ହମ୍ବୀର, ହମ୍ବୀର ଦାକ୍ଷିଣାତ୍ୟ ଜୟ କରିବାରେ ଭୂମିକା ଭଲ, ମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କପିଳେନ୍ଦ୍ର ଦେବଙ୍କର ଯେତେବେଳେ ମୃତ୍ୟୁ ହୋଇଗଲା, ମୃତ୍ୟୁ ପୂର୍ବରୁ ତାଙ୍କର ଅନ୍ୟତମ କନିଷ୍ଠ ପୁତ୍ର ପୁରୁଷୋତ୍ତମ ଦେବଙ୍କୁ ଓଡ଼ିଶାର ରାଜା ରୂପେ ଘୋଷଣା କରିବା ହେତୁ ତାଙ୍କ ମୃତ୍ୟୁ ପରେ, କାହାର ମୃତ୍ୟୁ ପରେ? ନା କପିଳେନ୍ଦ୍ର ଦେବଙ୍କ ମୃତ୍ୟୁ ପରେ ହମ୍ବୀର ପୁରୁଷୋତ୍ତମ ଦେବଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ, ଆଉ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଥିଲା।